ନମସ୍କାର, ମୁଁ ରଘୁନାଥ, ଆରେନାସ ଦା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଜାଣିବା ସାନ୍ତାଳୀ ଅଲଚିକି ଭାଷା ଏବଂ ଓଡ଼ିଆ ଭାଷା ଭାଗ 5 ବିଷୟରେ ଆଜି ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଯେଉଁ ବାମ ପାର୍ଶ୍ୱରେ ସାନ୍ତାଳୀ ଅଲଚିକି ଭାଷା ଲେଖା ହେଇଛି, ଯେଉଁ ପଞ୍ଚମ ଧାଡ଼ିରେ ଲେଖାଯାଇଥିବା ଅକ୍ଷର ଗୁଡ଼ିକ ବିଷୟରେ ଆଜି ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ସାନ୍ତାଳୀ ଅଲଚିକି ଭାଷାରେ ଲେଖା ହେଇଛି ଏ ଏଫ୍ ଏଡ୍ ଏନ୍ ଏଡ୍, ଏ ଏଫ୍ ଏଡ୍ ଏନ୍ ଏଡ୍। ଯାହା ସାନ୍ତାଳୀ ଭାଷାରେ ଏଫ୍ ଲେଖାଯାଉଛି, ତାହାକୁ ଓଡ଼ିଆ ଭାଷାରେ ଏ ଲେଖାଯାଉଛି। ସରି, ଯାହା ସାନ୍ତାଳୀ ଭାଷାରେ ଏ ଲେଖାଯାଉଛି, ତାହାକୁ ଓଡ଼ିଆ ଭାଷାରେ ଏ ଲେଖାଯାଉଛି। ଯାହା ସାନ୍ତାଳୀ ଭାଷାରେ ଏଫ୍ ଲେଖାଯାଉଛି, ତାହା ଓଡ଼ିଆ ଭାଷାରେ ପ ଲେଖାଯାଉଛି। ଯାହା ସାନ୍ତାଳୀ ଭାଷାରେ ଏଡ୍ ଲେଖାଯାଉଛି, ତାହା ଓଡ଼ିଆ ଭାଷାରେ ଡ ଲେଖାଯାଉଛି। ଯାହା ସାନ୍ତାଳୀ ଭାଷାରେ ଏନ୍ ଲେଖାଯାଉଛି, ତାହା ଓଡ଼ିଆ ଭାଷାରେ ଦନ୍ତେ ନ ଲେଖାଯାଉଛି। ଯାହା ସାନ୍ତାଳୀ ଭାଷାରେ ଏଡ୍ ଲେଖାଯାଉଛି, ତାହା ଓଡ଼ିଆ ଭାଷାରେ ଳ ଲେଖାଯାଉଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହେଁ, ଯାହା ସାନ୍ତାଳୀ ଭାଷାରେ ଏ ଲେଖା ହେଇଛି, ତାହା ଓଡ଼ିଆ ଭାଷାରେ ଏ ଲେଖାଯାଉଛି। ଯାହା ସାନ୍ତାଳୀ ଭାଷାରେ ଏଫ୍ ଲେଖାଯାଉଛି, ତାହା ଓଡ଼ିଆ ଭାଷାରେ ପ ଲେଖାଯାଉଛି। ଯାହା ସାନ୍ତାଳୀ ଭାଷାରେ ଏଡ୍ ଲେଖାଯାଉଛି, ତାହା ଓଡ଼ିଆ ଭାଷାରେ ଡ ଲେଖାଯାଉଛି। ଯାହା ସାନ୍ତାଳୀ ଭାଷାରେ ଏନ୍ ଲେଖାଯାଉଛି, ତାହା ଓଡ଼ିଆ ଭାଷାରେ ଦନ୍ତେ ନ ଲେଖାଯାଉଛି। ଆଉ ଯାହା ସାନ୍ତାଳୀ ଭାଷାରେ ଏଡ୍ ଲେଖାଯାଉଛି, ତାହା ଓଡ଼ିଆ ଭାଷାରେ ଳ ଲେଖାଯାଉଛି। ତେଣୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇବେ, ଯାହାଫଳରେ କି ଆପଣ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣ ଆରାମସେ ଦେଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହିଲି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ତେଣୁ ମୋତେ ବିଦାୟ ଦିଅନ୍ତୁ। ଜୟ ଶିବଶଙ୍କର, ଜୁହାର ମାରାଙ୍ଗବୁରୁ।